ନାଇଁ ଆମେ ଯାହା ଖବର ଅଛି ଆମେ ପ୍ରାୟ ପାଖାପାଖି ଅଛୁ, ଘଟଣା ଖବର ଅଛି, ବଟ୍ ଆମେ ଯେପର୍ଯ୍ୟନ୍ତ କଂକ୍ରିଟ ଖବର ନାଇଁ ହେଇ ଆମେ ଆପଣଙ୍କୁ ସେଥିପାଇଁ ସଠିକ୍ ତଥ୍ୟ ଏବେ ଦେଇପାରୁନୁ, ବଟ୍ କିଛି ମାନେ କେହି ଅଟକ ନାହାନ୍ତି ଏ ସମୟରେ ନାଇଁ, ଆମର ସେଇଟା ତଦନ୍ତରେ ଅଛି, ଆମେ ତାକୁ ଯେତେବେଳେ ତାହା ସମ୍ପୂର୍ଣ୍ଣ ହେବ ଆମେ ଆପଣଙ୍କୁ ତଥ୍ୟ ଆମେ ଭାବୁଛୁ ବହୁତ ଶୀଘ୍ର ହେଇ ସ୍ଥାନୀୟ ମହିଳା ଥିଲା ଭଳିଆ ଆଶା କରାଯାଉଛି, ବଟ୍ ଏବେ କୌଣସି ପ୍ରକାର ସେମିତି କଂକ୍ରିଟ ଖବର ନାହିଁ। ନାଇଁ ଆମେ ଯାହା ଖବର ଅଛି ଆମେ ପ୍ରାୟ ପାଖାପାଖି ଅଛୁ, ଘଟଣା ଖବର ଅଛି, ବଟ୍ ଆମେ ଯେପର୍ଯ୍ୟନ୍ତ କଂକ୍ରିଟ ଖବର ନାଇଁ ହେଇ ଆମେ ଆପଣଙ୍କୁ ସେଥିପାଇଁ ସଠିକ୍ ତଥ୍ୟ ଏବେ ଦେଇପାରୁନୁ, ବଟ୍ କିଛି ମାନେ କେହି ଅଟକ ନାହାନ୍ତି ଏ ସମୟରେ ନାଇଁ, ଆମର ସେଇଟା ତଦନ୍ତରେ ଅଛି, ଆମେ ତାକୁ ଯେତେବେଳେ ତାହା ସମ୍ପୂର୍ଣ୍ଣ ହେବ ଆମେ ଆପଣଙ୍କୁ ତଥ୍ୟ ଆମେ ଭାବୁଛୁ ବହୁତ ଶୀଘ୍ର ହେଇ ସ୍ଥାନୀୟ ମହିଳା ଥିଲା ଭଳିଆ ଆଶା କରାଯାଉଛି, ବଟ୍ ଏବେ କୌଣସି ପ୍ରକାର ସେମିତି କଂକ୍ରିଟ ଖବର ନାହିଁ।